ଓମ୍ ବାସୁଦେବାୟ ନାମ ଜୟ ଶ୍ରୀ ରାଧେ କୃଷ୍ଣ ଆଜି ଆପଣମାନଙ୍କ ସମ୍ମୁଖରେ ସୁନ୍ଦର ବିଷୟଟି ଆଲୋଚନା କରିବି ଦିନେ ଅର୍ଜୁନ ଭାବୁଛନ୍ତି ଯେ ଗୁରୁଦେବ ମୋ ପ୍ରତି ଅନ୍ୟାୟ ବିଚାର କଲେ ମୋତେ ଏଇ ଯୁଦ୍ଧରେ ଜିତେଇ ବୀରତ୍ୱର ଯେଉଁ ସାର୍ଟିଫିକେଟ୍ ଦେଇଥିଲେ ବା ବୀରତ୍ୱର ଯେଉଁ ପଦକ ମୋତେ ଦେଇଛନ୍ତି ଏଇଟା ଅନ୍ୟାୟବଶତ ଗୁରୁଙ୍କ ମାଧ୍ୟମରୁ ପାଇଛି କିନ୍ତୁ ମୋର ପ୍ରକୃତରେ ମୋର ଏହାର ଯଜ୍ଞ ନୁହେଁ ଏହି ଜିନିଷଟି ଅର୍ଜୁନ ଭାବିଥିଲେ ଏବଂ ଗୁରୁଦେବଙ୍କୁ ଏହା ବିଷୟରେ ସେ ପ୍ରଶ୍ନ କରିଥିଲେ ସେଦିନ ଅର୍ଜୁନ ଲଜ୍ଜାବଶତଃ ଗୁରୁଦେବଙ୍କ ମୁଖରୁ ଚାହିଁ ପାରି ନଥିଲେ ସେ ଭାବୁଥିଲେ କେବଳ ତାଙ୍କୁ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଆସନରେ ପ୍ରତିଷ୍ଠିତ କରିବାକୁ ଯାଇ ଗୁରୁଦେବ ଏହି ଅଧର୍ମର ମାର୍ଗ ଅନୁସରଣ କରିଛନ୍ତି ଏବଂ ନିଜେ ପକ୍ଷପାତ ଦୋଷରେ ଦୋଷୀ ହେବାର ଦୁର୍ନାମ ସ୍ୱୀକାର କରିଛନ୍ତି ଗୁରୁଦେବ ଅର୍ଜୁନଙ୍କର ବିସର୍ଣ୍ଣ ବଦନକୁ ଲକ୍ଷ୍ୟ କରୁଥିଲେ ସେ କହିଲେ ବୈଶ୍ୟ ତୁମ ମନକୁ ଆନ୍ଦୋଳିତ କରୁଥିବା ପ୍ରଶ୍ନଟି ତୁମେ ନ କହିଲେ ମଧ୍ୟ ମୁଁ ଶୁଣିପାରୁଛି ତୁମେ ଜାଣିବାକୁ ଚାହୁଁଛ ମୁଁ କାହିଁକି ଏତେ ବଡ଼ ଅନ୍ୟାୟ କଲି ଏଇ କଥାଟି ଗୁରୁଦେବ କହିଲେ ଅର୍ଜୁନ ପ୍ରଶ୍ନ କଲେ ଗୁରୁଦେବ କୁହନ୍ତୁ ହଁ ଗୁରୁଦେବ ମୋତେ ଏଇ ପ୍ରଶ୍ନ ହିଁ ଆନ୍ଦୋଳିତ ହେଉଛି ଯେ ଶ୍ରେଷ୍ଠ ବୀର ବୋଲି ପ୍ରଶଂସା କଲେ ମଧ୍ୟ ତାହା ମୋତେ ଆନନ୍ଦ ଦେବ ନାହିଁ ପ୍ରତ୍ୟେକ କୃତିତ୍ୱର ପୁରସ୍କାର ଗ୍ରହଣ କଲାବେଳେ ମୋର ମନ ଚକ୍ଷୁରେ ପ୍ରଭାବିତ ହେବ ଏକ ଅନାର୍ଯ୍ୟ ଅଶିକ୍ଷିତ କିରାତର ଗର୍ବୋନ୍ନତ ମସ୍ତକ ମୋତେ ଲାଗିବ ସେ ଯେମିତି ମୋତେ ଉପହାସ କରୁଛି କହୁଛି ଏହି ପୁରସ୍କାର ତୁମର ଉତ୍କର୍ଷର ଉପଲବ୍ଧି ନୁହେଁ ପାର୍ଥ ଏହା ତୁମକୁ ମୋର ଦୟାର ଦାନ କାହିଁକି ଆପଣ ଏପରି କଲେ ଗୁରୁଦେବ ଏ କଥାଟି ମୋତେ କୁହନ୍ତୁ ଦ୍ରଣ ପ୍ରିୟ ଶିଷ୍ୟର ମସ୍ତକରେ କର ସଞ୍ଚାଳନ କଲେ କହିଲେ ଦ୍ରଣ ନା ପୁତ୍ର ତୁମର ସମକକ୍ଷ ବୀର କେହି ନ ରୁହ ଏ ଉଦ୍ଦେଶ୍ୟରେ ମୋର ନଥିଲା ମୁଁ ଏହା କେବେ ବି ଭାବିନଥିଲି ମୋର ମୋ ଶିକ୍ଷାଦାନ ଉପରେ ଆସ୍ଥା ଅଛି ମୋର ମୋ ଅପେକ୍ଷା ତୁମ ଦକ୍ଷତା ଉପରେ ଅଧିକ ବିଶ୍ୱାସ ଅଛି ଯେ କେହି ତୁମଠାରୁ ଧନୁର୍ବିଦ୍ୟାରେ ଅଧିକ କୌଶଳ ପ୍ରଦର୍ଶନ କରିପାରିବେ ନାହିଁ ଏଇଟା ମୋର କନଫିଡ଼େନ୍ସ ଅଛି ମୋର ଆସ୍ଥା ଅଛି ଯାରା ଠାରୁ ତା'ର ସାମର୍ଥ୍ୟ ହରଣ କରିବା ମୂଳରେ ଭିନ୍ନ କାରଣ ଥିଲା ପ୍ରଥମ କାରଣ ଥିଲା ଯେ ଯାରା ତାର ବିଦ୍ୟାକୁ ସମ୍ମାନ ଦେଇଜାଣି ନାହିଁ ସେ ବିଦ୍ୟା ଅର୍ଜନ କରିଛି କିନ୍ତୁ ତା'ର ପ୍ରୟୋଗ କରିବାର ବିଧି ନିଷେଧ ବିଷୟରେ ତା'ର ଧାରଣା ନାହିଁ ଆଉ तुमे जारासह जुद्ध अवसरले तुमर पश्य स्वान म निकटको आसिला तर अवस्था देखि मुमान गरि केही जे म छपरि म त मुखको सर जालरु मुक्त गरि तुमुई निर्भद निषाद समान्य स्वान र ଶବ୍ଦରେ ବିରକ୍ତ ହୋଇ ତା ଉପରେ ନିଜର ଶସ୍ତ୍ରବିଦ୍ୟା ପ୍ରୟୋଗ କରିଦେଲା ଏହା ଫଳରେ ଶ୍ୱାନଟି ଯେ ମୃତ୍ୟୁବରଣ କରିବ ସେତିକି ଚିନ୍ତା ମଧ୍ୟ ସେ କଲା ନାହିଁ ଏଭଳି ଶସ୍ତ୍ରଧାରୀ ସମାଜ ପାଇଁ ବିପଦ ତଦ୍ ବ୍ୟତୀତ ଅନ୍ୟ କହ୍ଲକିରାତମାନେ ଯାରାର କୃତିତ୍ୱରେ ଉତ୍ସାହିତ ହୋଇ ଶସ୍ତ୍ରବିଦ୍ୟା ଶିକ୍ଷା କରିବା ପାଇଁ ଉତ୍ସାହିତ ହେବେ ଆମ ବୈଦିକ ସମାଜରେ କ୍ଷତ୍ରିୟମାନେ ଶସ୍ତ୍ରବିଦ୍ୟା ଶିକ୍ଷା କରି ସମାଜର ସୁରକ୍ଷା କରିବାର ବିଧି ଅଛି କ୍ଷତ୍ରିୟ ତର କୌଣସି ଜାତିର ବ୍ୟକ୍ତି ସେଥିରେ ପ୍ରବୀଣ ହେବା ଫଳରେ ସାମାଜିକ ଚଳଣିରେ ବିଶୃଙ୍ଖଳା ସୃଷ୍ଟି ହେବ ତୁମେ ଏଥିରେ ଏତେ ବିଚଳିତ ହେବାର ଆବଶ୍ୟକତା ନାହିଁ ଇତିହାସ ଦ୍ରଣକୁ ଦୋଷ ଦେବ ତୁମ ଉପରକୁ କେହି ଆଙ୍ଗୁଳି ନିର୍ଦ୍ଦେଶ କରିବେ ନାହିଁ ଗୁରୁଙ୍କର ମହାନତା ଉପଲବ୍ଧି କଲେ ଅର୍ଜୁନ ତାଙ୍କ ପ୍ରତି ନିଜ ଅନ୍ତରରେ ପୋଷଣ କରିଥିବା ନ୍ୟୁନ ଭାବ ପାଇଁ ଲଜ୍ଜିତ ହେଲେ ଏବଂ ଗୁରୁଙ୍କ ପାଦ ସ୍ପର୍ଶ କରି କ୍ଷମା ପ୍ରାର୍ଥନା କଲେ ଦ୍ରଣ ନିଜର ଅତ୍ୟନ୍ତ ଅନ୍ତରଙ୍ଗ ଶିଷ୍ୟକୁ କଳକୁ ନେଇ ତା'ର ମସ୍ତକ ଚୁମ୍ବନ କଲେ ଏଥର ଆମେ ପୂର୍ବ ପ୍ରସଙ୍ଗକୁ ଫେରିବା ଏଇଠି ଶୁଣନ୍ତୁ କେତେ ସୁନ୍ଦର କଥାଟି ହୃ ଦ୍ରୁପଦଙ୍କୁ ବନ୍ଦୀ କରି ଆଣିବା ପାଇଁ ଦୁର୍ଯ୍ୟୋଧନ ସମଦଣ୍ଡ ସାଜିବା ପାଇଁ ଆଦେଶ କଲେ ଦଣ୍ଡ ସଜ କଥା ଶୁଣି ହସିଲା ଫାଲଗୁନି ଦ୍ରଣ ବୋଇଲେ ହସିଲୁ କହତୁ କି ଘେନି ଅର୍ଜୁନ ବୋଲେ ଗୁରୁ ହେ ହସିଲି ଏଥକୁ ଏତେ ଦଣ୍ଡ ସାଜି କିମ୍ପା ଦ୍ରୁପଦ ଛାରକୁ ପ୍ରଜ୍ଞା ଥାଇ ଜଣେ ତାକୁ ଆଣିବ ନା ଧରି କିଞ୍ଚିତ କଥାକୁ କିମ୍ବା ଦଣ୍ଡ ସଜ କରି ଦୁର୍ଯ୍ୟୋଧନ କହିଲା ତୋର ଦ୍ରୁପଦ ବିଷୟରେ କିଛି ଧାରଣା ନାହିଁ ତୋର ଏହି ପ୍ରଜ୍ଞା ପ୍ରତିଜ୍ଞା ସବୁ ବ୍ୟର୍ଥ ହେବ କେବଳ ଯେ ତା'ର ଏକ ବିରାଟ ସୈନ୍ୟ ଶକ୍ତି ଅଛି ତା ନୁହେଁ ତାର ଚତୁଃପାର୍ଶ୍ଵରେ ସଦାସର୍ବଦା ସଶକ୍ତ ସୁଦକ୍ଷ ଅଙ୍ଗ ରଖି ନିୟୋଜିତ ଥାନ୍ତି ତା'ର ନବରକୁ ଘେରି ରହିଥାନ୍ତି ଚାରିଶତ ବଳିଷ୍ଠ ସୁରକ୍ଷିତ ସୈନ୍ୟ କେମିତି ତୁ ଯାଇ ତାକୁ ଏକା ଉଠାଇ ଆଣିବୁ ବୋଲି ଆସ୍କଳନ କରୁଛୁ ଅର୍ଜୁନ କହିଲେ ଗୁରୁଦେବଙ୍କର ଆଜ୍ଞା ହେଲେ ମୁଁ ଏକା ରାଜା ଦ୍ରୁପଦଙ୍କୁ ବନ୍ଦୀ କରି ଘେନି ଆସିପାରିବି ଦ୍ରଣ ଆଜ୍ଞା ଦେଲେ ଅଜ ଗବବଧନୁ ଓ ତୁଣିର ଦେଇ ଆଶୀର୍ବାଦ କଲେ ଗୁରୁଦେବ ଅର୍ଜୁନ ପାଞ୍ଚାଳ ଯାତ୍ରା କଲେ ରାଜ୍ୟ ସୀମାରେ ଗୋଟେ ପର୍ବତ ଥିଲା ସେଠାରେ ପହଞ୍ଚି ସେ ଦ୍ରୁପଦଙ୍କ ନିକଟକୁ ଯୁଦ୍ଧର ନିମନ୍ତ୍ରଣ ପ୍ରେରଣ କଲେ ଦ୍ରୁପଦ ସେହି ଆହ୍ୱାନକୁ ଗ୍ରହଣ କରି ସୈନ୍ୟ ଯେଉଁ ଥିଲେ ତାଙ୍କୁ ଆକ୍ରମଣ କରିଚାଲିଲେ ଅର୍ଜୁନଙ୍କର ଅଧିକ ସମୟ ଯୁଦ୍ଧ କରିବାର ପ୍ରୟାସ ନଥିଲା ସୈନ୍ୟ ସେମାନଙ୍କୁ ମହନାସ୍ତ୍ରରେ ମୋହିତ କରି ସେ ଦ୍ରୁପଦଙ୍କୁ ବନ୍ଦୀ କଲେ ତାଙ୍କୁ ଭଦ୍ର ବ୍ୟବହାର କରି ଅନୁରୋଧ କଲେ ମହାରାଜ ମହର୍ଷି ଭରଦ୍ୱାଜଙ୍କର ପୁତ୍ର ଦ୍ରଣ ମର ଗୁରୁ ତାଙ୍କର ଉପକାର ବଦଳରେ ଆପଣ ତାଙ୍କୁ ଅପମାନିତ କରି ତଡ଼ି ଦେଇଥିଲେ ସେଥିପାଇଁ ସେ ଅତ୍ୟନ୍ତ କ୍ଷୁବ୍ଧ ମୋତେ ଗୁରୁଙ୍କ ନିର୍ଦ୍ଦେଶରେ ଏହି ଅପ୍ରୀତିକର କାର୍ଯ୍ୟ କରିବାକୁ ପଡ଼ୁଛି କ୍ଷମା କରିବେ ମୋତେ ଆପଣଙ୍କୁ ବନ୍ଦୀ କରି ନେବାକୁ ହେବ ଆପଣ ଦୁଇ ହାତ ଯୋଡ଼ନ୍ତୁ ସେ ଖଣ୍ଡିଏ ପାଟ ଡରିରେ ଦ୍ରୁପଦଙ୍କ ହାତକୁ ବାନ୍ଧି ହସ୍ତିନାକୁ ନେଇ ଆସିଥିଲେ ଗୁରୁଙ୍କ ପ୍ରକୋଷ୍ଠରେ ପହଞ୍ଚି ସେ ଦେଖିଲେ ଗୁରୁ ସୁପ୍ତ ବନ୍ଦୀ ଦ୍ରୁପଦଙ୍କ ହସ୍ତରେ ବନ୍ଧା ହୋଇଥିବା ଡରିକୁ ପଲଙ୍କ ଖୁରାରେ ବାନ୍ଧି ସେ କହିଲେ আপন আপনার এই মু থাকা বিদুর এবং ভ্রাতা যুধিষ্ঠির ডাকি আনুছি সেমান অনুরোধ ক্রমে গুরুদেব আপনার ক্ষমা করে দেবে দ্রুপদু সেই অবস্থায় ছাড়ি অর্জুন অন্যত্র যাওয়া পরে পরে কৌরব ভ্রাটা মানে গুরুঙ্ প্রকোষ্ঠক আসলে সে দ্রুপদু দেখি এরজুনের কৃতিত্ব বলে জা এবং নিজে গুরুকর প্রীতিভাজন হওয়াপ্রি তা অপমানিত করে নানা কথা কহিলে। ଦୁର୍ଯ୍ୟୋଧନ ତାଙ୍କର ମୁକୁଟକୁ ଭୂମିରେ ପକାଇ ପଦାଘାତ କଲା ଦୁଃଶାସନ ତାଙ୍କର କେଶ ଧରି ଶକ୍ତ ଏକ ଚପେଟାଘାତ କଲା ଅନ୍ୟ କେହି ତାଙ୍କ ମୁହଁରେ ମୁଷ୍ଟି ଆଘାତ କରିବାରୁ ତାଙ୍କର ଦନ୍ତଟିଏ ସ୍ଥାନଚ୍ୟୁତ ହେଲା ଦ୍ରୁପଦ ଅର୍ଜୁନ ଅର୍ଜୁନ ବୋଲି ଚିତ୍କାର କଲେ ଦ୍ରଣଙ୍କ ନିଦ୍ରା ତୁଟିଗଲା ସେ ଶିଷ୍ୟମାନଙ୍କୁ ଏପରି କରିବାରୁ ନିବୃତ୍ତ କଲେ ଏବଂ ଦ୍ରୁପଦଙ୍କୁ ନିଜ ପାର୍ଶ୍ୱରେ ବସାଇଲେ ତାଙ୍କୁ ମିତ୍ର ତୁଲ୍ୟ ବ୍ୟବହାର ପ୍ରଦର୍ଶନ କଲେ ବିପର୍ଯ୍ୟସ୍ତ କେଶବାସକୁ ନିଜ ହସ୍ତରେ ଯଡ଼ାଇ ଦେଇ ଏବଂ ସ୍ନାନ ଭୋଜନ କରାଇ ଶାନ୍ତ କଲେ ଦ୍ରୁପଦ ଅତୀତରେ ନିଜ କୃତ ଅପରାଧ ପାଇଁ କ୍ଷମା ପ୍ରାର୍ଥନା କଲେ ଦ୍ରଣତାଙ୍କୁ କ୍ଷମା କଲେ ଅର୍ଜୁନ ଆସି ପହଞ୍ଚିଲେ ଦ୍ରୁପଦଙ୍କ ସୈନ୍ୟମାନେ ପାଞ୍ଚାଳ ରଣକ୍ଷେତ୍ରରେ ମୂର୍୍ଛିତ ହୋଇପଡ଼ିଥିବା ଶୁଣି द्रण अर्जुनको सैन्य म चैतन्य फेरा आण निर्देश अर्जुन सही ठुलो चैतन्स्थ प्रेर संबित फेराइ आणले द्रण को ससम्मा विद्य देले कति द्रुपद निजर अपमान को मुडै एभरि दयनीय अवस्था राज्य राज्यको जुवा चाहिँ नै से महादेव को तपस्या गरेर इच्छा नै मलय पर्वत तले କାଶୀ ନଦୀ କୂଳରେ ପହଞ୍ଚିଲେ ସେଠାରେ ଅନ୍ନ ଜଳ ତ୍ୟାଗ କରି ବହୁଦିନ କ୍ଲିଷ୍ଟ ତପସ୍ୟା କଲେ ପରେ ଅଶୁତଃସ ପ୍ରସନ୍ନ କଲେ ବନ୍ଦୀ ଅନ୍ତର୍ଗତ ଦ୍ରଣ ଏବଂ ଅର୍ଜୁନଙ୍କର ମଧ୍ୟରେ ଆଲୋଚନା ଭିନ୍ନ ଉତ୍ସରୁ ସଂଗୃହୀତ ଏହା ପୌରାଣିକ ଆଧାର ନ ଖୋଜିବାରୁ ଅନୁରୋଧ ତେଣୁ ଏ ଆଲୋଚନାଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି ତାହେଲେ ମୋତେ କମେଣ୍ଟ କରିବେ ଏହାର ନେକ୍ସଟ୍ ଏପିସୋଡ଼ ଗୁଡ଼ାକ ଆପଣଙ୍କ ମାନଙ୍କ ପାଖରେ ମୁଁ ଉପସ୍ଥାପନ କରିବି ଜୟ ଶ୍ରୀ ରାଧେ କୃଷ୍ଣ